ସରକାର ଙ୍କ ଗଲା ଭାଙ୍ଗି ସବୁ କିଛି ନାହିଁ, ଗରିବ ଲୋକ କେମିତି କଣ କରିବି ବାବା, ମତେ ସେଇ ବୁଦ୍ଧି ଦିଅ, ମୁଁ କଣ କରିବି, କେମିତି ରହିବି ମୋ ଛୁଆ, ଆଉ କିଛି କହିବାର ନାହିଁ, କଣ କହିବି, ଘରକୁ ଦେଖିଲା ବେଳକୁ ମୋ ଜୀବନ ଚାଲିଯାଉଛି ବାବା, ମୁଁ ରଖି ରହିପାରିବି ନାହିଁ, ମରିଯିବି, ମୋ ଘର ଖଣ୍ଡଟା କେମିତି କଣ ବ୍ୟବସ୍ଥା କର, କଣ କରିବି ବାବା, ଗରିବ ଛୁଆ ଯୋଉଠି କୋଉଠି ରହିବେ, କିଛି ନାହିଁ, କଣ କରିବି ବାବା, କଣ କହିବି, ମୋ ପାଟି ତ କିଛି ବସୁନାହିଁ, ଘରକୁ ଦେଖିଲା ବେଳକୁ ବାବା ଗଛ ପଡ଼ିକିରି ସବୁ ଭାଙ୍ଗି ଯାଇଛି, କିଛି ନାହିଁ, ସବୁ ଭାଙ୍ଗି ଯାଇଛି, କିଛି ନାହିଁ, ଆପଣ ଆସିକି ଦେଖନ୍ତୁ ସତେ କି ମିଛ, କିଛି ନାହିଁ, ମୋ ଘରେ କିଛି ନାହିଁ, କେତେ ଟିକେ ଇଏ ହୁଅନ୍ତି ଏଇଆ ଆଉ, ବହୁତ ଜିନିଷ ନଷ୍ଟ ହେଇଯାଇଛି ଆଜ୍ଞା, ଜିନିଷ ଯାହା ରଖିଥିନି ତା ସବୁ ନଷ୍ଟ ହେଇଯାଇଛି, ସେଟା ଗାଈ ଫୋପାଡ଼ି ଦେଇଛି ଗଢ଼ିବାକୁ, ଆଉ ସେ ଆରାଇଙ୍କି ନିବେଦନ କରୁଛି, ଯଦି ସେ ଆସିକି ଦେଖିକି ଯଦି କିଛି କ୍ଷତିପୂରଣ ଦେବେ ତାହେଲେ ରୂପ ନେଲା, ଅନେଶତ ବାତ୍ୟାଠୁ ବହୁତ ଇଏ ନେଲା, ରୂପ ନେଲା ଇଏ ଅନେଶତ ମସିହାର ଏମିତିଆ ବାତ୍ୟା ଆମେ ଭାବିନଥିଲୁ, ଏ ଗଛ ପଛ ଉପୁଡ଼ିକି ପଡ଼ିବ ବୋଲିକି, କିନ୍ତୁ ଇଏ ଯୋଉ ରୂପ ନେଇଛି ଏକଦମ ପ୍ରବଳ ଭୟଙ୍କର ରୂପ ନେଇଛି, କାଲି ତ ପବନ ହେଲା ଘର ଦ୍ଵାର ଭାଙ୍ଗି ଦେଇଛି, ଆଉ କେମିତି ରହିବୁ ଆମ ଗରିବ ଲୋକ, ଆଉ କାଛି ସରକାର ତରଫରୁ ସେ କିଛି ସାହାଯ୍ୟ ମିଳିବା ଦରକାର କରୁଛି ଆମକୁ, ଘର ଭିତରେ ସବୁ ଛୁଆ ପିଲା ଦିନୁ ଆଇଲା ତ କାଛି କାନ୍ଥଟା ପଡ଼ିଗଲା, ଆଉ ଛୁଆର ଚାଳ ଉଡ଼ି ଦେଇଛି, କାନ୍ଥ ଟୋଟାଲ କାନ୍ଥ ବି ପଡ଼ିଯାଇଛି, ଆପଣ ଦେଖୁନାହାନ୍ତି ଆଉ ଦେଖୁଛନ୍ତି ଆଉ ଆମ ଘର ସାଲିଆ ମୋ ନାଁ ସୁଭାଷ ଚନ୍ଦ୍ର ଜେନା, ଆଉ କାଲି ଯୋଉ ବାତ୍ୟା ପବନ ସହିତ ଘରର ବହୁତ କ୍ଷୟକ୍ଷତି ହେଇଛି ଆମର, ଆଉ ଆପଣ ତ ଦେଖୁଛନ୍ତି ଚତୁର୍ପାର୍ଶ୍ୱ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି, ଆମର ଘର ଭିତରେ ଆମେ 10 ଜଣ ପ୍ଲସ 12 ଜଣ ରହିଥିଲୁ, ଆମର ଘର ଭିତରେ ତ ଏମିତି ପରିସ୍ଥିତି ଯାଇକି ବାହାରକୁ ବାହାରି ହେଲାନି, ଦେଖି ହେଲାନି ବାହାର ଭିତରେ କ'ଣ ହେଉଛି କ'ଣ ନାହିଁ, ଆଉ ସେଇ ଭିତରେ ପବନରେ ଗଛ ପଡ଼ିକି ଘର ଭିତରେ ଘର ଉପରେ ଘର ନଷ୍ଟ ହେଇଯାଇଛି, ଆଉ ତାପରେ ଆମେ ତ ଭିତରେ ଥିଲୁ, ବହୁତ ଭୟଭୀତ ହେଇକି ଘର ଭିତରେ ଥିଲୁ। ମୁଁ ଆନ୍ଦପୁର ଅଗ୍ନିଶମ କେନ୍ଦ୍ରର ଓଆଇଜି ଇନଚାର୍ଜ ଭାବରେ ଅଛି, ଆଉ ତ ଆମେ ଆଜି ସକାଳେ ଖବର ପାଇଲୁ ଯେ ଖାଟଡ଼ି ବ୍ଲକର ଶାଳନିଆ ଗ୍ରାମରେ ଗୋଟେ ଘର ଉପରେ ଗଛ ପଡ଼ିଛି, ଖବର ପାଇକି ଆମେ ମୁଁ ମୋ ଟିମ୍ ଧରିକି ଆସିକି ପହଞ୍ଚିଛି, ଏବଂ ବର୍ତ୍ତମାନ କାମ ଚାଲୁ ରହିଛି, ଯେତେ ଶୀଘ୍ର ସମ୍ଭବ ଘର ଉପରୁ ଗଛକୁ ସଫା କରିବା, ଆଉ ରାସ୍ତା ସଫା କରିକି ଜନସାଧାରଣଙ୍କୁ ରାସ୍ତାରେ ଯାତାୟାତ କରିବା ପାଇଁ ସୁବିଧା କରିବା ପାଇଁ ପ୍ରୟାସ ଚାଲି ରହିଛି।